ନମସ୍କାର, ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ। अच्छा ने अच्छा और बुरा ने बुरा कहा हमें। अच्छा ने अच्छा और बुरा बुरा ने बुरा कहा हमें, क्योंकि जिसको जितना जरूरत थी, उसने उतना ही पहचाना हमें। ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଚାନେକ୍ସକୁ। ଆପଣଙ୍କୁ ଆଜି ଗୋଟେ ନୂଆ ଷ୍ଟୋରି, ଯିଏକି ଏମିତି ଗୋଟେ ମନ୍ଦିର ବିଷୟରେ ଆପଣଙ୍କୁ କହିବି, ଯେଉଁ ମନ୍ଦିର ହେଉଛି ସବୁଠାରୁ ଅଲଗା ଆଉ ଅନୋଖି, ବେହଦ ଅନୋଖି। ଆପଣ ଭାରତ ବର୍ଷରେ ଆପଣ ପାଇବେ ନାହିଁ ଏମିତି ମନ୍ଦିର, ଯେଉଁଠି ଭକ୍ତ ତଳେ ବସି ଏବଂ ତାଙ୍କର ତାର ମହାପ୍ରସାଦକୁ ତଳେ ଖାଆନ୍ତି। ଏମିତି ଭାରତ ବର୍ଷରେ ଏମିତି ଗୋଟେ ମନ୍ଦିର ଅଛି, ଯୋଉଠି ତାର ପରମ୍ପରା ଅନୋଖି ପରମ୍ପରା ସବୁ ମନ୍ଦିର ଠାରୁ, ଯୋଉଠି ଭକ୍ତମାନେ ତଳେ ବସି ପ୍ରସାଦ କରନ୍ତି ବିନା ପ୍ଲେଟରେ ଆଉ ବିନା କଦଳୀ ପତ୍ରରେ। ଏମିତି ଅନୋଖି ପରମ୍ପରା ଆଜିକୁ 800 ସାଲ ପୂର୍ବରୁ ଏଇ ପରମ୍ପରା ଚାଲି ଆସୁଛି ସେଇ ମନ୍ଦିରରେ। ଏ ମନ୍ଦିର ଏମିତି ଗୋଟେ ମନ୍ଦିର, ଯୋଉଠି ଭକ୍ତମାନେ ନିଜର ମାନସିକ ପୁରା ହେଲା ପରେ ସେ ନିଜ ଇଚ୍ଛାରେ ସେଇଠି ବସି, ତଳେ ବସି ଆଉ ତଳେ ପ୍ରସାଦକୁ ଭୋଜନ କରନ୍ତି। କି ଭୋଜନ ଯୋଉଠି ହୁଏ, ଏମିତି ସ୍ୱଚ୍ଛତା ଥାଏ, ଯୋଉଠିକି ସେଟା ହଉଛି କଳା ପଥର। କଳା ପଥରରେ ପ୍ରଥମେ ସେଇଠିକାର ମନ୍ଦିରର ପ୍ରଶାସନ ତାକୁ ଭଲ ଭାବରେ ଧୋଇ ଦିଏ, ସଫା କରେ ଏବଂ ସେଇ କଳା ପଥର ଉପରେ ଭୋଜନ ମହାପ୍ରସାଦ ବଢ଼ାଯାଏ। ବଢ଼ାଲା ପରେ ସେଇ ଭକ୍ତ ନିଜକୁ ଅତି ଖୁସିରେ ସେ ତାକୁ ଭୋଜନ କରିଥାଏ। ସବୁ ଭକ୍ତ ଯେତେବେଳେ ସେଠି ପହଞ୍ଚନ୍ତି, ତାଙ୍କର ଯେତେବେଳେ ମାନସିକ ପୁରା ହୁଏ, ସେତେବେଳେ ସେ ନିଜର ମନରୁ ସବୁ ଜିନିଷ ହଟେଇ, ଯଥା ଅହଙ୍କାର, ଗର୍ବ ସବୁ ଜିନିଷ ହଟେଇ ନିଜେ ତଳେ ବସି ଭୋଜନ କରିଥାଏ। ଜରୁରୀ ନାହିଁ ସେ ମନ୍ଦିରରେ, ଏମିତି ଜରୁରୀ ନାହିଁ। ସେ ମନ୍ଦିରରେ ବି ଖାଇବାର କକ୍ଷ ଅଛି, ଭୋଜନର କକ୍ଷ ବି ଅଛି। ସବୁ ଭକ୍ତମାନେ ସେଠି ଯାଇ ପ୍ଲେଟରେ ଏବଂ କଦଳୀ ପତ୍ରରେ ଖାଆନ୍ତି। କିନ୍ତୁ ଏଇ ଯୋଉ ଅନୋଖି ପରମ୍ପରା ରହି ଆସିଛି 800 ବର୍ଷ ପୂର୍ବରୁ, ସେଠି ଭକ୍ତମାନେ ନିଜର ଇଚ୍ଛା ପୁରା ହେଲା ପରେ ଏଇ ଜିନିଷ କରନ୍ତି, ନିଜେ ତଳେ ବସି ଖାଆନ୍ତି। ସେଇ ମନ୍ଦିର ହଉଛି କର୍ଣ୍ଣାଟକର ଉଡୁପି ସହରରେ। ମାଙ୍ଗଲୋରରୁ ମାତ୍ର 55 କିଲୋମିଟର ଗଲା ପରେ ଉଡୁପି ସହର ଆସେ। ସେଇ ଉଡୁପି ସହରର ଗୋଟେ ମନ୍ଦିର ହଉଛି, ସେଇ ମନ୍ଦିର ହଉଛି କୃଷ୍ଣାଙ୍କ ମନ୍ଦିର। ସେଇ ମନ୍ଦିରର ନାଁ ହଉଛି ଉଡୁପି ଶ୍ରୀକୃଷ୍ଣ ମଠ। ଏଇ ମନ୍ଦିର ପ୍ରଶାସନ ଆଜିକି 800 ପୂର୍ବରୁ, ତାଙ୍କର କହିବା ଅନୁସାରେ 800 ପୂର୍ବରୁ ଏଇ ଅନୋଖି ପରମ୍ପରା ଚାଲି ଆସିଛି। ଭକ୍ତମାନେ ଅତି ଖୁସିରେ ଏବଂ ବହୁତ ଉଲ୍ଲାସରେ ତଳେ ବସି ସେଇ ମୁଗୁନି ପଥର ଉପରେ ଯୋଉ ପରଖା ହେଇଥାଏ, ଯୋଉ ଭୋଜନ ମହାପ୍ରସାଦ, ସେଇ ଭୋଜନକୁ ସେମାନେ ଖାଆନ୍ତି ଆଉ ବହୁତ ଖୁସିରେ ଆସନ୍ତି। ଦେଶ ବିଦେଶରୁ ଲୋକ ବି ଆସନ୍ତି ସେଇ କୃଷ୍ଣାଙ୍କ ମଠ। ସେଇ ମଠ ହଉଛି କର୍ଣ୍ଣାଟକର ଉଡୁପି ସହରରେ ରହୁଛି। ଆଉ ଥରେ ଦେଖାହବ ଆଉ ଗୋଟେ ନୂଆ ଏପିସୋଡରେ। ସାହାଯ୍ୟ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୁଁ ଆଉ ନୂଆ ଏପିସୋଡ, ନୂଆ ଷ୍ଟୋରି ନେଇ ଆପଣଙ୍କୁ ଉପସ୍ଥାପନା କରିପାରିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।